ତ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲରେ ଅଛ ତ? ଆଜ୍ଞା ସାର୍। ବେ ପିଲା ସବୁ କୁଆଡେ ଗଲେ ବେ? ଆଜି କଣ ଜମା ଏକ, ଦୁଇ, ତିନି, ଚାରି, ଜମା ଚାରି ଜଣ ଆସିଛ? ସାର୍, କାଲିର ହୋମୱାର୍କ ବୋଧେ ପିଲା କରିନଥିବେ, ସେଥିପାଇଁ ମାଡ଼ ଭୟରେ ପିଲା ଆସୁନାହାନ୍ତି ଆଉ। ହଁ, ସେଇଆ ହେଇଥିବ ଆଉ। ଏ ସାଙ୍ଗ, ଚାନ୍ଦିନୀଟା ସାରଙ୍କୁ ଏମିତି କଣ କହୁଛି ବେ? କହିଲା କଣ ନା ସାରଙ୍କ ମାଡ଼ ଭୟରେ ପିଲା ସବୁ ଆସୁନାହାନ୍ତି। ଶଳା, ଏବେ ବର୍ଷା ଦିନଟା, ଦିନ ରାତି ଏତେ ବର୍ଷା ହଉଛି ଯେ ଆସି ହଉନି, କହୁଛି କଣ ନା ମାଡ଼ ଭୟରେ ପିଲା ଆସୁନାହାନ୍ତି। ଶଳା ନିଜେ ଶଳା ଡରକୁରାଟା। ଆରେ ହଁ ରେ ସାଙ୍ଗ, ଠିକ କହିଛୁ। ଆରେ ହଇରେ, ତମେ ଦିଟା କଣ ଫୁସର ଫାସାର ହଉଛ କିରେ? ନାଇଁ ସାର୍, କିଛି ନାହିଁ। ଆମେ ପାଠ ବିଷୟରେ ଟିକେ କଥା ହଉଥିଲୁ ଆଉ। ବେ ସିନୁଆ, ତୋର ସାଙ୍ଗ ଜଗୁଟା ସବୁଦିନ ସ୍କୁଲ ଆସେ, ଆଜି କୁଆଡେ ଗଲା କିରେ? ଆଜି ସ୍କୁଲକୁ ଆସିନି। ସାର୍, ମୁଁ ସ୍କୁଲ ଆସିଲା ବେଳେ ସେ ଭାତ ଖାଉଥିଲା। ତାପରେ ମୁଁ ମୋର ପଳେଇ ଆସିଲି। ସେ ଏବେ ଆସୁଥିବ, ଅଧା ବାଟର ହେଇଥିବ ଆଉ। ବେ ସିନୁଆ, ତୁ କାଲି କଣ ପାଇଁ ସ୍କୁଲକୁ ଆସି ନଥିଲୁ ବେ? ଶଳା, ଦିନେ ଆସୁଛୁ ଦିନେ ନାହିଁ, ଏସବୁ କଣ ବେ? ଏମିତି ହେଲେ କି ପାଠ ପଢିବ? ସାର୍, କାଲି ଆମ ଆଡ଼େ ଜୋର ବର୍ଷା ହଉଥିଲା, ସେଥିପାଇଁ ମୁଁ ଆସି ପାରିଲିନି ଆଉ। ସାର୍, କାଲି ସିନୁଆଟା ବର୍ଷାରେ ମାଛ ମାରୁଥିଲା। ବେ ଚାନ୍ଦିନୀ, ସେ ତୁ ଭାରି ଦେଖିଛୁ ଆଉ। କେତେବେଳେ ମୁଁ ମାଛ ମାରୁଥିଲି ବେ? କାଲି ତ ବର୍ଷା ହେଲା, ମୁଁ ସେଥିପାଇଁ ଆସିପାରିଲିନି ଆଉ। କହୁଛି କଣ ନା ମୁଁ ମାଛ ମାରୁଥିଲି। ଶଳା, ମାରବି ଯେ ତୋର ମେଣ୍ଢା ଚୁଟିଟା ଉପାଡ଼େ ହେଇ ପଡ଼ିବ, ପୁରା ଚନ୍ଦା ହେଇକି ପଳେଇବୁ, ଜାଣିଛୁ ବେ? ସାର୍, ସେ ସତରେ ମାଛ ମାରୁଥିଲା, ମୁଁ ଦେଖିଥିଲି। ଏ ଶଳା ଚାନ୍ଦିନୀଟା ମତେ ସତରେ ଦେଖି ଦେଇଥିଲା ବୋଧେ ଆଉ। ହଁ ଶଳା, କହିଲେ କହିଦବୁ ଆଉ। ବେ, ତୁ ମାଛ ମାରିଲା ବେଳେ ଚାନ୍ଦିନୀ ତତେ ଦେଖି ଦେଇଛି, ଆଉ ତୁ ଏବେ କଣ କହୁଛୁ ବେ, କାଲି ବର୍ଷା ହେଲା ବୋଲି ପଳେଇ ଆସିଲୁନି ସ୍କୁଲକୁ? ନାଇଁ ସାର୍, କାଲି ସତରେ ବର୍ଷା ହଉଥିଲା ସାର୍। ଆମ ଗାଁରେ କାଦୁଅ ରାସ୍ତାଟା, ପ୍ରବଳ ବର୍ଷା ହେଲା ଯେ ଆଉ ସାଇକେଲ ଚଲେଇ ହେଲାନି। ଚକା ଦିଟା ପୁରା କାଦୁଅରେ ଅଟକି ଗଲା ଆଉ। ହଉ ଶଳା ପିଲା ଗୁଡା, ସ୍କୁଲକୁ ଆସ କି ନ ଆସ, ମୁଁ ମୋର ପାଠ ପଢେଇ ଦେବି। ତମେ ପାଠ ପଢ କି ନ ପଢ, ମୋର କଣ ଯାଉଛି? ଶଳା, ସ୍କୁଲକୁ ସବୁଦିନ ଆସ କହିଲା ବେଳକୁ ତମେ ସବୁ କଥା ଜମା ଶୁଣୁନ। ଆଉ କଣ ଆଉ କରିବା? ସାର୍, ମୁଁ ଭିତରକୁ ଆସିପାରିବି କି? ବେ ଜଗୁ, ତୁ ତ ଭିତରକୁ ପଶି ସାରିଲୁ, ଆହୁରି ଆସିକି ମୋର ମୁଣ୍ଡ ଉପରେ ବସିବୁ ନା କଣ? ଯା, ଶୀଘ୍ର ତୋର ଜାଗାରେ ବସ। ଆଜ୍ଞା ସାର୍, ମୋତେ ବସିବା ପାଇଁ ଅନୁମତି ଦେବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯାଉଛି, ମୋ ସିଟ୍ରେ ମୁଁ ବସିବି ଆଉ। ବେ ଜଗୁ, ତୁ ତ ଆଜି ଏତେ ଲେଟ୍ରେ ସ୍କୁଲକୁ ଆସିଲୁ, ଆଉ କଣ ଏତେ ଅମୁଲ ଖାଇଲେ କେ ସମ୍ମାନ ଦଉଛୁ ବେ? ବେ ଜଗୁ, ଆଜି ତୋର କଣ ପାଇଁ ସ୍କୁଲ ଆସିବାରେ ଲେଟ୍ ହେଲା ବେ? ବେ ଶଳା ମାଷ୍ଟର, ତୁ ଏତିକି ଜାଣିନୁ ନା ବେ? ଏବେ ପୁରା ବର୍ଷା ଦିନ ଚାଲିଛି, କେତେବେଳେ କଣ ବର୍ଷା ହଉଛି, ସେ କଣ ହଉଛି, ପବନ ହଉଛି, ତୁ ଏତିକି ଜାଣିନୁ ନା ବେ? ବର୍ଷା ହଉଥିଲା ବୋଲି ମୁଁ ଟିକେ ଲେଟ୍ ହେଇଗଲା। ମୁଁ ଆସୁଥିଲି, ବର୍ଷା ହଉଥିଲା, ତାପରେ ବର୍ଷା ଛାଡ଼ିଲା ପରେ ମୁଁ ପଳେଇ ଆସିଲି। ଏତିକି ତୁ ଜାଣିପାରୁନୁ ନା ବେ? ହଇରେ ଜଗୁ, ଆଉ ଯଦି ବର୍ଷା ହଉଥିଲା, ଆଉ ଛତା ଧରିକି କଣ ପାଇଁ ଆସିଲୁନି? ଗୋଟେ ହାତରେ ସାଇକେଲ ହ୍ୟାଣ୍ଡେଲ ଧରିଥାନ୍ତୁ, ଆଉ ଗୋଟେ ହାତରେ ଛତା ଧରିଥାନ୍ତୁ, ଆଉ ଆରାମସେ ପଳେଇ ଆସିଥାନ୍ତୁ। ବେ ଶଳା ମାଷ୍ଟର, ତୁ କେବେ ଗୋଟେ ହାତରେ ସାଇକେଲ ହ୍ୟାଣ୍ଡେଲ, ଗୋଟେ ହାତରେ ଛତା କେବେ ଧରିକି ସାଇକେଲ ଚଲେଇଛୁ ନା ବେ? ଶଳା, ପବନରେ ଟେକି ନେଇଯିବ ଯେ ଶଳା କୁଆଡେ ଗୁଡ ଟେକି ଦେଇକି କଚାଡ଼ି ହେଇ ପଡିଥିବୁ, ଜାଣିଛୁ ବେ? ଆଉ ଯଦି ଛତାରେ ଯଦି ଆସି ହଉନି, ତାହେଲେ ସେ ରେନିକୋଟ ଟା ପିନ୍ଧିକି ଆସିଥାନ୍ତ ନା ଆଉ। ବେ ମାଷ୍ଟର ବେ, ସେଟା ପୁଣି କଣ ବେ? କହୁଛି କଣ ରେନି କୋଟ ନା କଣ, ସେଟା କଣ? ମୁଁ ଏବେ ଫାର୍ଷ୍ଟ ଟାଇମ ଶୁଣୁଛି ନା ଗୁଡା। ଏ ଶଳା ପିଲା ଗୁଡାକ, ଆଉ କିଛି ବୁଝି ହବନି। ହଉ, ଯିଏ ଯାହା କରୁ ଆଉ। ତ ପିଲାମାନେ, ଆଜି ଆମେ ବିଜ୍ଞାନ ପାଠ ପଢିବା, ହେଲା? ତ ଆଜି ମୁଁ ବିଜ୍ଞାନର ଗୋଟେ ପ୍ରଶ୍ନଟେ ପଚାରିବି, କିଏ କହିପାରୁଛ ନା ନାଇଁ ଦେଖିବା ଆଉ। ଆଜ୍ଞା ଆଜ୍ଞା ସାର୍। ସାର୍। ଆଚ୍ଛା ପିଲେ, ବର୍ଷା ହେଲା ପରେ ପାହାଡରୁ ଧୂଆଁ ପରିକା କଣ ପାଇଁ ବାହାରେ? ଆଚ୍ଛା ସିନୁଆ, ତୁ କହିଲୁ, କଣ ପାଇଁ ଧୂଆଁ ପରିକା ବାହାରେ? ସାର୍, ମୁଁ ଜାଣିନି। ଆଚ୍ଛା ଚାନ୍ଦିନୀ, ତୁ କହିଲୁ। ସାର୍, ମୁଁ ବହିରେ ପଢିଥିଲି ଯେ ଏବେ ଆଉ ମନେ ପଡୁନି ଆଉ। ଆଚ୍ଛା ଜଗୁ, ତୁ କହିଲୁ। ସାର୍, ପ୍ରଶ୍ନଟା ଶୁଭା ଗଲାନି, ଆଉ ଥରେ କୁହ। ପ୍ରଶ୍ନଟି ହେଲା, ବର୍ଷା ଦିନେ ପାହାଡରୁ ଧୂଆଁ ପରିକା କଣ ପାଇଁ ବାହାରେ? ବେ ମାଷ୍ଟର, ତୁ ଏତିକି ଜାଣିନୁ ନା ବେ? ବେ, ପାହାଡରେ ପୁରା ଭୂତ ପ୍ରେତ ଆଉ ଡାହାଣୀ ଗୁଡା ରୋଷେଇ ବାସ କରନ୍ତି, ସେଇଥିପାଇଁ ବାହାରେ ଧୂଆଁ ଗୁଡା। ତୁ ଏତିକି ଜାଣିନୁ ନା ବେ? ବେ, କଣ ସବୁ ଭୂତ ପ୍ରେତ ଡାହାଣୀ ରୋଷେଇ ବାସ କଥା କହୁଛ ବେ? ବେ, ବର୍ଷା ହେଲା ପରେ ପାହାଡରୁ ସେ ବାଷ୍ପ ବାହାରେ, ଆଉ ସେ ବାଷ୍ପଟା ଦୂରରୁ ଧୂଆଁ ପରିକା ଦେଖାଯାଏ, ବୁଝିଲ? ବେ ମାଷ୍ଟର, ସେଦିନ ତ ମୋର ଅଜା କହୁଥିଲା ସେ ପାହାଡରେ ସେ ଭୂତ ପ୍ରେତ ନିଆଁ ଜଳେଇକି ସେ ଧୂଆଁ ବାହାରେ, ଆଉ ତୁ କଣ କହୁଛୁ ସେ ବାଷ୍ପ ବାହାରେ ବୋଲି? ତୁ ଶଳା ମୋର ଅଜାଠୁ ବଡ ନା ବେ? ବେଶୀ କଥା କହୁଛୁ। ଏ ଶଳା ପିଲା ଗୁଡାକୁ ଆଉ କିଛି ବୁଝେଇ ହବନି, ଆଉ ମୁଁ କିଛି ବୁଝେଇବିନି ଆଉ।